ଜାଣିନ ମଧୁମକ୍ଷିକାର ସୃଷ୍ଟି ସଙ୍ଗୀତ ଆମର ଏ ନୂତନ ପ୍ରାଣରେ ସୃଷ୍ଟି କରିଛି। ଏଇ ମନକୁ ଜାଗରିତ କରିବା ପାଇଁ ମନ ମୋର ବିଚଳିତ ହେଉଛି ଏ ସନ୍ଧ୍ୟା ସମୟରେ ପରିଭ୍ରମଣ କରିବା ପାଇଁ। କଣ କରିବା କହୁଛୁ? ଗୀତ ଗାଇବୁ? ସୁନ୍ଦର ପୁଅଟା ହେଇଛି, ଗୀତ ଗାଇବୁ? ପଦେ ଗାଉନୁ। ମନ ମୟୂରୀ ନାଚେ ନାଚେ ରେ মন ময়ূরী নাচে নাচে ভরা শ্রাবণর তালে তালে ভরা শ্রাবণর তালে তালে মন ময়ূরী নাচে
ମୋ ସହିତ ଆସ ହଁ ସେଠି ଯାଇ ଦେଖିବ ହଁ ପାତାଳପୁରର ପୁଷ୍ପବାଟିକାର ଶୋଭା କେମିତି ଦେବଶ୍ରୀ ପ୍ରଣାମ କରୁଛି ଆଜ୍ଞା ଚିତ୍ରାଙ୍କନକୁ ନେଇ ଆଜ୍ଞା ଦେବଶ୍ରୀ ନାରଦ ଆଜ୍ଞା ପାତାଳପୁରର ପୁଷ୍ପବାଟିକାରେ ପହଞ୍ଚେଇଥିଲେ ହଁ ସେଠି ଦିନେ ରାଜକନ୍ୟା ରତ୍ନାବତୀ ସାକ୍ଷୀ